ଆଜି ଥିଲା ପଞ୍ଚୁକର ପ୍ରଥମ ଦିନ। ସକାଳୁ ଆଜି ମାହି ନନା ବେଶ ହୋଇ ବଜାଉଥିଲା ଗିନି ଦେଇ ମନ। ମା ପୁଅ ତାପରେ ମୁରୁଜ ପକେଇବାକୁ ଗଲୁ। ଆଜି ସବୁ ଦେବାଦେବୀଙ୍କୁ ନୂଆ ବସ୍ତ୍ର ପିନ୍ଧେଇ ଦେଲୁ। କୁନି କୁନି ହାତରେ ମାଇ ଦେଖନ୍ତୁ କେମିତି ମୁରୁଜ ପକଉଛି। ବ୍ରେକଫାଷ୍ଟରେ ଆଜି ବିନା ପିଆଜ ରସୁଣର ମଟର ସୋଲା ତରକାରୀ ସହିତ ଚକୁଳି ଖିଆଯାଇଛି। ଖରାବେଳେ ଟିକେ ରେଷ୍ଟ ନେଇ 4ଟା ବେଳେ ମନ୍ଦିର ବାହାରି ଗଲୁ। ଆଜି ଲକ୍ଷ୍ମୀନାରାୟଣଙ୍କ ମନ୍ଦିରରେ ଟିକେ ପାରାଟି ବସାରୁ ଖସି ପଡ଼ିଥିବାର ଦେଖିଲୁ। ନନାଙ୍କୁ କହି ତାକୁ ତା ମା ପାଖରେ ଛାଡ଼ିବାର ବ୍ୟବସ୍ଥା କରାଗଲା। ତାପରେ ପହଞ୍ଚିଲୁ ଯାଇ ସାଇ ମନ୍ଦିରରେ। ଆଜି ଗୁରୁବାର ଥିବାରୁ ବାବାଙ୍କ ପାଲିକି ଯାତ୍ରା ହଉଥିଲା। ଢୋଲକି ସାର୍ ତ କୁଟୁଲୁକୁ ଭାରି ଭଲ ପାଆନ୍ତି। ଦେଖନ୍ତୁ କୁଟୁଲୁକୁ କେମିତି ଢୋଲକି ବଜେଇବା ଶିଖେଇ ଦଉଛନ୍ତି। ଆଳତି ଭୋଗ ଲାଗିଲା ପରେ ବାବା ବାହାରିଲେ ଭ୍ରମଣରେ। ବେହେରା ବାବୁ ମାହି ପାଇଁ ହରିଶଙ୍କରରୁ ଗୋଟେ ଢୋଲକି ଆଣିଛନ୍ତି। ଢୋଲକି ବେକରେ ପକେଇ ମାହି ଆଜି ଖାଲି ଘର ଯାକ ବୁଲୁଛି। ଘରୁ ଆଜି ଦିଦି ଆରିସା ପିଠା ପଠେଇଥିଲେ। ଦେଖନ୍ତୁ ମୁଁ ଖାଉଛି ଆରିସା ପିଠା ଖୁସିରେ। ବେହେରା ବାବୁ ଆଜି ତଟକା ପରିବା ଆଣିଥିଲେ। ସାଇଜ କରି ରଖିଦେଇଥିଲି ସବୁ ଫ୍ରିଜରେ। ଆଜି ଆମ ଗାଁରେ କାର୍ତ୍ତିକେଶ୍ୱରଙ୍କ ପୂଜା ଆରମ୍ଭ ହେଲା। ଆଜି ପଞ୍ଚୁକ ପ୍ରଥମ ଦିନରେ ରୁଦ୍ରାଂଶ ନାଁରେ ଦୀପ ଉଠିଲା। ଭିଡିଓ କଲରେ ଆମେ ଆଳତି ଦେଖିଲୁ। ମାହିର ଉଜ୍ଜଳ ଭବିଷ୍ୟତର କାମନା କଲୁ। ଜୟ ଜଗନ୍ନାଥ। ହରେ କୃଷ୍ଣ।